ଲେମ୍ବୁ ଗୋଟେ, ରସୁଣ ଗୋଟେ, ଅଦା ଗୋଟେ, ଏକଦମ କଡ଼କ ମାଲ। କରୋନା ହେବାର ଚାନ୍ସ ଜମା ନାହିଁ, ପୁରା ସଫା କରିଦେବ କରୋନାକୁ, ଏମିତିଆ ପାୱାର। ଓଳିକି ଜୁହାରେ ପ୍ରଣାମ, ମୁଁ ଆପଣଙ୍କର ରୌନକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ, ଯାହାର ନାଁ ହେଲା ତ। କେମିତି ଅଛନ୍ତି ଆପଣମାନେ, ସବୁ ଭଲ ତ? ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଟପିକ୍ କ'ଣ, କ'ଣ ଖାଇବା ଦ୍ୱାରା ଆପଣଙ୍କୁ କରୋନା ଭାଇରସ୍ ହେବ ନାହିଁ। ୱେଲ୍, ଆମେ ସେଇ ଟପିକ୍ ଉପରକୁ ଯିବା, କିନ୍ତୁ ସେ ଟପିକ୍ ଉପରକୁ ଯିବା ଆଗରୁ ଭିୱର୍ଙ୍କର ଆଜି ବର୍ଥଡେ ଅଛି, ତ ତାଙ୍କୁ ଟିକେ ୱିଶ୍ କରିଦେବା। ତ ବରଗଡ଼ର ପାଲ୍ ଫ୍ୟାମିଲି ତରଫରୁ ତାଙ୍କ ବଡ଼ ଝିଅ ପୂର୍ଣ୍ଣିମାଙ୍କୁ ତାଙ୍କ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଆପଣ ବି ଡେରି ନ କରିକି ଲାଇକ୍ ଆଉ ସବସ୍କ୍ରାଇବ ବଟନଟିକୁ ଦବାଇ ଦିଅନ୍ତୁ ଆଜ୍ଞା। ଆଜ୍ଞା ହଁ, ଆଉ ବେଲ୍ ଆଇକନକୁ ତ ନିହାତି ଦବାନ୍ତୁ। ଆଜି ୱାର୍ଲ୍ଡ ଡକ୍ଟର୍ସ ଡେରେ ସମସ୍ତ ଡକ୍ଟରଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ନଥିଲେ ହୁଏତ ଆମେ ନଥାନ୍ତୁ। 2019 ଡିସେମ୍ବର ମାସ, COVID-19 ଜନ୍ମ, ଉହାନ ଚାଇନାଠାରେ। ତାପରେ ସବୁ ଦେଶକୁ ଏହି COVID-19 ଏମିତି ଭାବରେ ସ୍ପ୍ରେଡ଼ ହେଲା ଯେମିତିକି ୱାଇଲ୍ଡ ଫାୟାର ଫରେଷ୍ଟରେ ସ୍ପ୍ରେଡ଼ ହୁଏ। ବହୁତ ଦ୍ରୁତ ଗତିରେ ଏହା ମାଡ଼ି ମାଡ଼ି ଚାଲିଲା ଆଉ ସମସ୍ତଙ୍କୁ ନିଜ ଚକଡ଼ରେ ନେଇ ଚାଲିଲା। କେହି ଭାବିବା ପୂର୍ବରୁ କୌଣସି ଦେଶ ଏ ରୋଗ ବିଷୟରେ, ଏ ଭାଇରସ୍ ବିଷୟରେ ଭାବିବା ପୂର୍ବରୁ ସେ ଦେଶକୁ କ୍ୟାପଚର କରିନେଇଥିଲା। କରୋନା ଖାଲି ରୋଗଗ୍ରସ୍ତ କରେ ନାହିଁ ଆଜ୍ଞା, କରୋନା ଆମକୁ ଆର୍ଥିକ ରୂପରେ ବି ବହୁତ ୱିକ୍ କରିଦେଇଛି। ଆଉ ଏଇ ଭାଇରସ୍ଟି ଆମକୁ ବତେଇ ଦେଇଛି କି ରିଅଲ୍ ହିରୋ କିଏ, କିଏ ରିଅଲ୍ ହିରୋ ଆଜ୍ଞା? ଆପଣ ନିଜେ, ଆପଣ ନିଜେ ଆପଣଙ୍କର ହିରୋ। ଆପଣ ଯଦି ନିଜେ ନିଜକୁ ହେଲ୍ପ କରିବେ ନାହିଁ, ତାହେଲେ ଠାକୁର ବି ଆପଣଙ୍କୁ ହେଲ୍ପ କରିବେ ନାହିଁ। ଏହି ଭାଇରସ୍ଟି କେଉଁ ଭାଇ ପାଖରୁ ତା ଭଉଣୀକୁ ଛଡ଼ାଇ ନେଇଛି, ତ କେଉଁ ଭଉଣୀ ପାଖରୁ ତା ଭାଇକୁ, କେଉଁ ମା ପାଖରୁ ତା ପୁଅକୁ ଛଡ଼ାଇ ନେଇଛି, ତ କେଉଁ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ। ଏ ଭାଇରସ୍କୁ ଆପଣ ଜମାରୁ ବି ଛୋଟ ମୋଟ ଭାବନ୍ତୁ ନାହିଁ, ଏହା ବହୁତ ହିଁ ମାରାତ୍ମକ, ବହୁତ ହିଁ ସାଂଘାତିକ। କିଏ ଭାବିଛନ୍ତି ଆପଣ ଯାହା ଯାହା ଉପାୟ ସବୁ ଆପଣଉଛନ୍ତି ସେଗୁଡ଼ା କେତେ ଦୂର ଫଳଦାୟୀ? ଆପଣ କିଛି ନ ଭାବିକି, ଆଗ ପଛ ଚିନ୍ତା ନ କରିକି ସେସବୁ ଉପାୟମାନଙ୍କୁ ଆପଣ ଆପଣଉଛନ୍ତି, ତ ଆପଣ ଭାବିଛନ୍ତି କି ସେ ଆପଣଙ୍କ ହେଲ୍ଥ ଉପରେ କେଉଁ ଟାଇପ୍ର ଇଫେକ୍ଟ ପକାଇବ? ମୁଁ ଆପଣଙ୍କୁ ଡରଉନି ଆଜ୍ଞା, ମୁଁ ଆପଣଙ୍କୁ ରିଆଲିଟି ଦେଖାଉଛି, ମୁଁ ଆପଣଙ୍କୁ ମିରର୍ ଦେଖାଉଛି ବାସ୍। ମୋର ସେମିତି କିଛି ଇଣ୍ଟେନସନ୍ସ ନାହିଁ କି ଆପଣଙ୍କୁ ମୁଁ ଡରେଇବି, ଆପଣଙ୍କୁ ପ୍ୟାନିକ୍ ଆଟାକ୍ ଦେବି। ଆଇ ଡୋଣ୍ଟ ହାଭ୍ ଏନି ଇଣ୍ଟେନସନ୍ସ ଲାଇକ୍ ଦ୍ୟାଟ୍। ମୁଁ ବାସ୍ ଆପଣଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି କି ସଚେତନ ହୁଅନ୍ତୁ, ଶୋଇକି ରୁହନ୍ତୁ ନାହିଁ, ଲାଇଟ୍ଲି ନିଅନ୍ତୁନି କରୋନା ଭାଇରସ୍କୁ। ବହୁତ ଜଣ ଅଛନ୍ତି ବହୁତ ଅନ୍ଧବିଶ୍ୱାସରେ ବିଶ୍ୱାସ ରଖୁଛନ୍ତି, କିଏ କହିଦେଲା କି ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ନାକରେ ଦୁଇ ଠପା ଲେଖା ଆପଣଙ୍କ କରୋନା ଭାଇରସ୍ ଠିକ୍ ହେଇଯିବ, କିଏ କହିଥିଲା କି ଅଦା କାମୁଡ଼ି କାମୁଡ଼ି ଖାଇଦିଅନ୍ତୁ ଆପଣଙ୍କ କରୋନା ଭାଇରସ୍ ଠିକ୍ ହେଇଯିବ, କିଏ କହୁଛି କି ରସୁଣକୁ ମୁଣ୍ଡ ତଳେ ଦେଇକି ଶୋଇଯାଆନ୍ତୁ ଆପଣଙ୍କ କରୋନା ଭାଇରସ୍ ଠିକ୍ ହେଇଯିବ, କିଏ କହୁଛି ତୁଳସୀକୁ ହାତରେ ରଗୁଡ଼ିକି ଶୁଙ୍ଘି ଦିଅନ୍ତୁ ଆପଣଙ୍କ କରୋନା ଭାଇରସ୍ ଠିକ୍ ହେଇଯିବ, କିଏ କହୁଛି ଆଠଟା ତୁଳସୀ ପତ୍ର ଆଣିକି ଚୋବିକି ଖାଇଦିଅନ୍ତୁ ମୁହଁ ସହିତ ଆପଣଙ୍କ କରୋନା ଭାଇରସ୍ ଠିକ୍ ହେଇଯିବ। ପ୍ଲିଜ୍ ଆଜ୍ଞା, ଏସବୁ ମିଥ୍, ଏସବୁ ଅନ୍ଧବିଶ୍ୱାସ, ଆପଣ ଜମାରୁ ବି ବିଲିଭ୍ କରନ୍ତୁନି। ଆପଣ ଶିକ୍ଷିତ, ୱି ଆର୍ ହିଅର୍ ଇନ୍ ଦ 21st century। ଯଦି ପୁଣି ଥରେ ସେ ପୁରୁଣା କଥାକୁ ବିଶ୍ୱାସ କରିବେ ଆପଣ ରହିପାରିବେନି ଆଜ୍ଞା, ୟୁ କାଣ୍ଟ ସର୍ଭାଇଭ୍, ଆଣ୍ଡ ଦାଟ୍ସ ଦ ଟ୍ରୁଥ୍। ଲୋକ ଆଜିକା ଡେଟ୍ରେ ବି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ରଖୁଛନ୍ତି। 21st century ଆମେ ଅଛେ ଆଉ ଲୋକମାନେ ଷ୍ଟିଲ୍ ବିଲିଭ୍ କରୁଛନ୍ତି କି ଝଡ଼ା ଫୁଙ୍କା ଦ୍ୱାରା COVID-19 ପଳେଇବ, ଗରମା ଗରମ ଖାଇବା ଜିନିଷ ଖାଇଦେଲେ COVID-19 ପଳେଇବ, ଗରମ ପାଣିରେ ଗୋଟେ ବାଥ୍ ନେଇଗଲେ କରୋନା ଭାଇରସ୍ ପଳେଇବ। ଆଜ୍ଞା, ଏଇଟା କରୋନା ଭାଇରସ୍, ଏଇଟା ଆପଣଙ୍କ ଦେହର ମଳି ନୁହଁ ଯେ ଏଇଟା ପଳେଇବ। ତ ପ୍ଲିଜ୍ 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 ଆପଣମାନଙ୍କୁ ମୁଁ ଏଇଟା କହୁଛି କି ଆପଣମାନେ କରୋନା ଭାଇରସ୍କୁ ଏତେ ଲାଇଟ୍ଲି ନିଅନ୍ତୁନି।
ଏମିତି କିଛି ବି ଖାଇବା ଜିନିଷ ନାହିଁ ଦୁନିଆରେ ଯେଉଁଟାକି କରୋନା ଭାଇରସକୁ ଅଟକେଇ ପାରିବ, କି କିଛି ବି ଏମିତି ଗୋଟେ ପିଇବା ଜିନିଷ ନାହିଁ କି କରୋନା ଭାଇରସକୁ ଅଟକେଇ ପାରିବ। ଏଇଟା ମୁଁ କହୁନି ଆଜ୍ଞା, ଆଇ ଏମ୍ ନଟ୍ ଏ ଡକ୍ଟର, ଏଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କ'ଣ। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଗୁଗୁଲ କରିଦିଅନ୍ତୁ। ମୁଁ ଏତେ ଭିଡ଼ିଓଟିକୁ ଲମ୍ବା କରିବାକୁ ଚାହେଁନି, ମୁଁ ବସ୍ ଚାହେଁ କି ଆପଣମାନେ ସୁରକ୍ଷିତ ରୁହନ୍ତୁ, ଆଉ ପ୍ଲିଜ୍ ଏ ଅନ୍ଧବିଶ୍ୱାସକୁ ଗୁଳି ମାରନ୍ତୁ। ଭ୍ୟାକ୍ସିନ୍ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, 2 ଗଜ ଦୂରତା ମେଣ୍ଟେନ୍ କରନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ନିଜକୁ। ଆଉ ଏ ବିପଦ ସମୟରେ ଅନ୍ଧବିଶ୍ୱାସ ଉପରେ ଭରସା ନ କରିକି ଡକ୍ଟରମାନଙ୍କର ପରାମର୍ଶ ମାନନ୍ତୁ, ଯାହାଫଳରେ କି ଆମେ ଖୁବ୍ ଶୀଘ୍ର ଏ COVID-19 କରୋନା ଭାଇରସକୁ ହରେଇ ପାରିବା। ଆପଣମାନେ ଜମାରୁ ବି ଡରନ୍ତୁନି, କିଛି ବି ହେବନି ଆପଣମାନଙ୍କୁ। ଆପଣ ଯଦି ସବୁ ରୁଲ୍ସ ଫଲୋ କରିବେ, ଆପଣ ଯଦି ଠିକ୍ରେ ରହିବେ, ଆପଣଙ୍କୁ କିଛି ବି ହେବନି, ଆପଣଙ୍କୁ କରୋନା ଭାଇରସ ଟଚ୍ ବି କରିପାରିବନି। ତ ଚାଲନ୍ତୁ ଯେତିକିବେଳେ ଆମେ ଟିକେ ଯିବା ରୋଷେଇ ଘର ଆଡ଼େ, ଦେଖିବା ଆଜି କ'ଣ ହେଉଛି ତିଆରି, ଆଉ ଆଣିକି ଖାଇବା ନା କ'ଣ କହୁଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଟିକେ ଟେନସନ୍କୁ ପଳେଇ ଆସିଛନ୍ତି, ପ୍ଲିଜ୍ ଟେନସନ୍ ହେବାର କିଛି ନାହିଁ। ବହୁତ ହି ଇଜି ଷ୍ଟେପ୍ସକୁ ଫଲୋ କରିବାର ଅଛି ଆପଣମାନଙ୍କୁ କରୋନା ଭାଇରସରୁ ବଞ୍ଚିବା ପାଇଁ ହେଲେ। ତ ସେଇ ଷ୍ଟେପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଆରାମସେ ରୁହନ୍ତୁ, ନଥିଙ୍ଗ ଟୁ ବି ୱରିଡ୍ ଆବାଉଟ୍। ଓକେ, ତ ଚାଲନ୍ତୁ ଏବେ ଯିବା ରୋଷେଇ ଘର ଆଡ଼େ, ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ରେଡ଼ି ହେଇଯାଇଛି ଆମର ଚାଓମିନ। ତ ଆପଣମାନେ ଭାବୁଥିବେ ରୋନକଟା ଏଡ଼େ ପାପିଟା, ଆମକୁ ପ୍ରିଭିୟସ୍ ଭିଡ଼ିଓରେ ମାନେ ଯେଉଁଥିରେ ୱେଟ୍ ଲସ୍ କରିବା କଥା ମୁଁ କହିଥିଲି, ଆଇ ବଟନ୍ରେ ତାର ଲିଙ୍କ ଆପଣ ପାଇଯିବେ, ସେଇଥିରେ ମୁଁ ଆପଣଙ୍କୁ ମନା କରିଥିଲି କି ଜଙ୍କ୍ ଫୁଡ଼୍ସ ଖାଆନ୍ତୁନି, ଏଟା ଖାଆନ୍ତୁନି, ସେଟା ଖାଆନ୍ତୁନି। ତ ରୋନକ ନିଜେ କେମିତି ଖାଉଛି, ତ ଆଜ୍ଞା ମାନେ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଜରୁରତ ସେ ଜ୍ୟାଦା ପତଳା ହେଇସାରିଲିଣି, ଆଉ ମୁଁ ଅଧିକ ପତଳା ହେଲେ ମୋତେ ସମସ୍ତେ କହିବେ ଦୁର୍ବଳରୁ ପେଲି ହେଉଛି। ତ ମୁଁ ସେଇଗୁଡ଼ା ଶୁଣିବାକୁ ଚାହେଁନି। ତ ଆମ ପାଖରେ ଏବେ ଆସି ପହଞ୍ଚି ଯାଇଛି ଗରମା ଗରମ ଚାଓମିନ। ତ ଗରମା ଗରମ ଚାଓମିନର ଜାଇକା ଉଠେଇବା, ଆଉ ଆମେ ଖାଇବା ଗରମା ଗରମ ଚାଓମିନ। Absolutely mind-blowing. କ'ଣ ଲାଗୁଛି, ଗରମା ଗରମ ଜିନିଷ ଖାଇବାର ମଜା ହିଁ ଅଲଗା। ତ ପ୍ଲିଜ୍ ନିଜ ସହିତ ଅନ୍ୟମାନଙ୍କର ବି କେୟାର ନିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।